ଜଣେ କଲେଜ ଛାତ୍ରୀ ସହିତ 10 ଜଣ ଗଣଦୁଷ୍କର୍ମ କଲେ ଛୁରା ଦେଖେଇକିରି। ଏଇ ଘଟଣା ଲୋକଲୋଚନକୁ ଆସିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଗତକାଲି ପୋଲିସ 10 ଜଣଙ୍କୁ ଅଟକ ରଖିଥିଲା, ସେଥିରୁ 9 ଜଣଙ୍କୁ ଗିରଫ କରିକିରି ଜଣଙ୍କୁ ଛାଡ଼ି ଦେଇଛନ୍ତି। ଯେତେବେଳେ ଘଟଣା ଲୋକଲୋଚନକୁ ଆସିଲା, ଭିଡ଼ିଓ ଭାଇରାଲ ହେଲା ପରେ ଝିଅ ଯେତେବେଳେ ଏଫ୍ଆଇଆର୍ ଦେଲା, ସେତେବେଳେ ଆମେ ଗୋଟେ ଅଦ୍ଭୁତ ଜିନିଷ ଦେଖିଲେ, ଯେଉଁଟା ରାଜ୍ୟରେ ଆଗରୁ କେବେ ହେଇନାହିଁ। ରାଜ୍ୟରେ ଅନେକ ଝିଅମାନଙ୍କ ସହିତ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଥିବା ବେଳେ ଶାସକ ଦଳର ନେତା, ମନ୍ତ୍ରୀ ହୁଅନ୍ତୁ, ମହିଳା କମିଶନ ଅଧ୍ୟକ୍ଷା ହୁଅନ୍ତୁ, କେହି କେବେ ନା ୟାକୁ ନିନ୍ଦା କରିଛନ୍ତି, ନା ୟା ଉପରେ ମୁହଁ ଖୋଲିଛନ୍ତି। ଅଥଚ ଜୁନାଗଡ଼ର ଘଟଣା ପରେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଯେ ରାଜ୍ୟର ମନ୍ତ୍ରୀ, ଯିଏ ଗୃହମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ମଧ୍ୟ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆସିକିରି କହିଲେ ଯେ ମୁଁ ଏସ୍ପି ଏବଂ ଡିଆଇଜିଙ୍କ ସହିତ କଥା ହେଇଛି, ଆଉ ତୁରନ୍ତ ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି। ତା ପରଦିନ ଆମେ ଦେଖିଲୁ ମହିଳା କମିଶନ ଅଧ୍ୟକ୍ଷା, ଯିଏ କୁନ୍ଦୁଲି କଥାରେ ମୁହଁ ଖୋଲିନଥିଲେ, କୁଆଡ଼େ ଯାଇନଥିଲେ, ଇତିଶ୍ରୀ ଘଟଣାରେ ମୁହଁ ଖୋଲିନଥିଲେ, ବେବିନା କଥାରେ ମୁହଁ ଖୋଲିନଥିଲେ, ଏବେ ବିଲୁଆଖାଇ ନଈ ପଠାରେ ଯେଉଁ କାମ ହେଲା ତା ଉପରେ ବି ମୁହଁ ଖୋଲିନଥିଲେ, ସିଏ ଦୌଡ଼ିକି ସାଙ୍ଗେ ସାଙ୍ଗେ ଯାଇକି ଜୁନାଗଡ଼ ପହଞ୍ଚିଗଲେ ପୀଡ଼ିତାକୁ ଦେଖିବା ପାଇଁକି। ଇଏ ସବୁରୁ ମନରେ ସନ୍ଦେହ ହେଲା ଯେ ୟା ଭିତରେ କ'ଣ ରହସ୍ୟ ରହିଛି, ଯେଉଁଥିପାଇଁକି ଶାସକ ଦଳ ଏତେ ତତ୍ପର ହେଇଗଲେ, କେଉଁ ଜିନିଷକୁ ଲୁଚେଇବା ପାଇଁକି ଶାସକ ଦଳ ଏତେ ତତ୍ପର ହେଇଗଲେ। ଗତକାଲି ପୀଡ଼ିତା ନିଜେ ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଯେଉଁ 10 ଜଣଙ୍କୁ ପୋଲିସ ଅଟକ ରଖିଥିଲା, ସେଥିରୁ ମୁଖ୍ୟ ଅଭିଯୁକ୍ତ ଯିଏ, ତାକୁ ପୋଲିସ ଛାଡ଼ି ଦେଇଛି। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଲଲିତେନ୍ଦ୍ର ଶବର ଓରଫ ନରେନ୍ଦ୍ର ଶବର, ଯିଏ ହେଉଛନ୍ତି ସୁଭଦ୍ରା ବସ୍ର ଡ୍ରାଇଭର। ୟା ପଛରେ ଖୋଳତାଡ଼ କଲା ପରେ ଲୋକଙ୍କଠୁ ଯାହା ସୂଚନା ମିଳୁଛି, ସୁଭଦ୍ରା ବସ୍ ହେଉଛି ପ୍ରବୋଧ ରଥଙ୍କର। ପ୍ରବୋଧ ରଥ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଇଏ ଆପଣଙ୍କୁ ମୁଁ ଦେଖାଉଛି ତାଙ୍କର ବିଜ୍ଞପ୍ତି, ଯେଉଁଥିରେ ବିଜୁ ଜନତା ଦଳ ନିଜେ ପ୍ରବୋଧ ରଥଙ୍କୁ ତାଙ୍କର କାର୍ଯ୍ୟକାରୀ ସଭାପତି କରିଛନ୍ତି ଏଇ ଅଳ୍ପ ଦିନ ତଳେ। ଇଏ ପ୍ରବୋଧ ରଥଙ୍କର ବସ୍ର ଡ୍ରାଇଭର, ସୁଭଦ୍ରା ବସ୍ର ଡ୍ରାଇଭର ହେଉଛି ମୁଖ୍ୟ ଅଭିଯୁକ୍ତ ନରେନ୍ଦ୍ର ଶବର, ଯାହାକୁ ପୋଲିସ ଛାଡ଼ି ଦେଇଛନ୍ତି, ଆଉ 9 ଜଣଙ୍କୁ ଅଟକେଇକିରି ୟାଙ୍କୁ ଛାଡ଼ି ଦେଇଛନ୍ତି। କେବଳ ସେତିକି ନୁହେଁ, ପ୍ରବୋଧ ରଥ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତା। ସିଏ ଗତ ନିର୍ବାଚନରେ ଜୁନାଗଡ଼ ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସିର ଚିଫ୍ କୋଅର୍ଡିନେଟର ଥିଲେ, ଯେଉଁ ଜୁନାଗଡ଼ର ବିଧାୟକ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ଆଉ ଏବେ ଯିଏ ମନ୍ତ୍ରୀ ହୋଇଛନ୍ତି। ଇଏ ସବୁକୁ ଯୋଡ଼ିଲେ ଆପଣ ଜାଣିପାରିବେ ଯେ ଏଇଥିପାଇଁକି ପୋଲିସ ନରେନ୍ଦ୍ର ଶବର ଓରଫ ଲଲିତେନ୍ଦ୍ର ଶବରକୁ ଛାଡ଼ି ଦେଇଛି, ତାଙ୍କୁ ଅଟକେଇ ନାହିଁ, କାହା ଚାପରେ ତାକୁ ଛଡ଼ାଯାଇଛି, ଏଇଟା ପୋଲିସ ସ୍ପଷ୍ଟ କରିବା ଦରକାର। ଯେତେବେଳେ ଝିଅ ତାର ଭିଡ଼ିଓରେ, ତାର ଭାଇରାଲ ଭିଡ଼ିଓରେ କହୁଛି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କର, ନହେଲେ ମୁଁ ଆତ୍ମହତ୍ୟା କରିବି, ସେତେବେଳେ ନରେନ୍ଦ୍ର ଶବର, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଝିଅକୁ ବାଇକ୍ରେ ବସେଇକି ନେଇଥିଲା, ଯିଏ ବାରମ୍ବାର ଅନ୍ୟମାନଙ୍କ ସାଙ୍ଗେ ଫୋନରେ କଥା ହେଉଥିଲା, ଆଉ ଯିଏ ନିଜେ ବି ଝିଅ ସହିତ ଦୁଷ୍କର୍ମ କରିଛି ବୋଲି ଝିଅ ଭିଡ଼ିଓରେ, ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଭାବରେ କହିଛି ଯେ ତାକୁ କ'ଣ ପାଇଁ ଛଡ଼ା ହେଉଛି, ଏବେ ଜଣାପଡ଼ୁଛି ଯେହେତୁ ସେ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି କଳାହାଣ୍ଡି ଜିଲ୍ଲାର, ତାଙ୍କ ଗାଡ଼ିର ଡ୍ରାଇଭର ଯେଉଁ ବ୍ୟକ୍ତି ପ୍ରବୋଧ ରଥ ହେଉଛନ୍ତି ଜୁନାଗଡ଼ର ନିର୍ବାଚନ, ବିଜୁ ଜନତା ଦଳ ନିର୍ବାଚନର କୋଅର୍ଡିନେଟର, ଏବଂ ଶୁଣାଯାଉଛି ଯେ ସିଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଖାସ ଲୋକ ନିଶ୍ଚିତ ଭାବରେ ହେଇଥିବେ, ନହେଲେ ତାଙ୍କୁ ତାଙ୍କ କ୍ଷେତ୍ରରେ କେବେ ବି ଦିଆ ହେଇନଥାନ୍ତା ଦାୟିତ୍ୱ ନିର୍ବାଚନ ପରିଚାଳନା କରିବା ପାଇଁ। ଏଇ ସବୁ କାରଣ ଯୋଗୁଁ ଏଇ ଅଭିଯୁକ୍ତକୁ ପୋଲିସ ପ୍ରଥମେ ଅଟକେଇଥିବା ସତ୍ତ୍ୱେ ବି ଏବେ ଛାଡ଼ି ଦେଇଛି। ସ୍ପଷ୍ଟ ଜଣାପଡ଼ୁଛି ଯେ ପୋଲିସର ତଦନ୍ତ କେତେ ବାଟମାରଣା ହେଇଛି, ଆଉ କାହା ଚାପରେ ପୋଲିସ ନରେନ୍ଦ୍ର ଶବରକୁ ଛାଡ଼ିଛି, ଆଉ କେଉଁଥିପାଇଁ
ଦିବ୍ୟଶଙ୍କର ମିଶ୍ର ଏଇ ଘଟଣା ଘଟୁ ଘଟୁ ଯାଇକି ଗୋଟେ ବିବୃତି ଦେଇଦେଲେ ମିଡ଼ିଆ ଆଗରେ, ଏବଂ ମହିଳା କମିଶନ ତାଙ୍କର ଯାଇକି ସେଇଠି ପହଞ୍ଚିଗଲେ। ଇଏ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ ଭଳିଆ କଥା ହେଉଛି। ମିଡ଼ିଆ ଠୁ ନଜର ହଟେଇବା ପାଇଁ, ଲୋକଲୋଚନକୁ ଡାଇଭର୍ଟ କରିବା ପାଇଁକି ଇଏ ସବୁ ନାଟକ ରଚାଯାଇଛି, ଆଉ ମୁଖ୍ୟ ଅଭିଯୁକ୍ତକୁ ଖଲାସ କରିବା ପାଇଁକି ଇଏ ଷଡ଼ଯନ୍ତ୍ର ରଚାଯାଉଛି। ଇଏ ମହିଳାମାନଙ୍କର ସମ୍ମାନର କଥା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଦେଶ ରାଜ୍ୟବ୍ୟାପୀ ଯେଉଁ ମହିଳା ବିରୋଧୀ ଚାଲିଛି ଗୋଟେ ବ୍ୟବସ୍ଥା, ଏବେ ଯାହାର ଫ୍ରଣ୍ଟ ଲାଇନ୍ରେ ରହୁଛନ୍ତି ଶାସକ ଦଳ, ଶାସକ ଦଳଙ୍କର ପୃଷ୍ଠପୋଷକତାରେ ଅପରାଧୀମାନେ ପଳୁଛନ୍ତି ବଢ଼ୁଛନ୍ତି, ଏଇ ଜିନିଷକୁ ଅଟକାଇବା ଦରକାର, ଏବଂ ତୁରନ୍ତ ନରେନ୍ଦ୍ର ଶବରକୁ ଗିରଫ କରିବା ଦରକାର। ଝିଅର ବୟାନ ହିଁ ଯଥେଷ୍ଟ, ସିଏ କହୁଛି ନରେନ୍ଦ୍ର ଶବର ହେଉଛି ମୁଖ୍ୟ ଆସାମୀ, ମୁଖ୍ୟ ଅପରାଧୀ, ତାକୁ କାଇଁ ପୋଲିସ ଛାଡ଼ିଲା। ଆଉ ଏବେ ଜଣାପଡ଼ୁଛି ନରେନ୍ଦ୍ର ଶବର ବିଜୁ ଜନତା ଦଳ ସହିତ କେତେ ଘନିଷ୍ଠ ସମ୍ପର୍କ ତାଙ୍କର ରହିଛି। ତାଙ୍କୁ ତୁରନ୍ତ ଗିରଫ କରାଯାଉ, ପୀଡ଼ିତାକୁ ନ୍ୟାୟ ମିଳୁ, ଏତିକି ହେଉଛି ଆମର ଦାବି। ସିଏ ତ ପରର କଥା, ଏବେ ଉତ୍ତର ଦିଅନ୍ତୁ, ଦିବ୍ୟଶଙ୍କର ମିଶ୍ର ଉତ୍ତର ଦିଅନ୍ତୁ ଯେ ପ୍ରବୋଧ ରଥଙ୍କ ସାଙ୍ଗେ ତାଙ୍କର କି ସମ୍ପର୍କ, ପ୍ରବୋଧ ରଥଙ୍କ ଡ୍ରାଇଭର ନରେନ୍ଦ୍ର ଶବର ନା ନାହିଁ, ଏ କଥା ସେ ଖୁଲାସା କରନ୍ତୁ। ପୋଲିସ କହୁ କ'ଣ ପାଇଁକି ନରେନ୍ଦ୍ର ଶବରକୁ ଛାଡ଼ିଦେଲା, ଯେତେବେଳେ ଝିଅ ଭିଡ଼ିଓରେ କହୁଛି ନରେନ୍ଦ୍ର ଶବର ହିଁ ଗୋଟିଏ ନାଁ ନେଇଛି, ସେ 10 ଜଣଙ୍କୁ ଅଟକ କରାଯାଇଛି, ସିଏ କହୁଛି ଯେ 10 ଜଣ ମୋ ସହିତ ଦୁଷ୍କର୍ମ କଲେ, କିନ୍ତୁ 9 ଜଣଙ୍କୁ ସିଏ ଚିହ୍ନି ନାହିଁ, ସେ ନରେନ୍ଦ୍ର ଶବରକୁ ଚିହ୍ନିଛି, ଯାହା ଗାଡ଼ିରେ ସେ ବସିକି ଆସିଲା, ଆଉ ତାକୁ ହିଁ ପୋଲିସ ଛାଡ଼ିଦେଲା, ଆଉ ସେ ବି ଦୁଷ୍କର୍ମ କରିଛି। ବସ୍ର ମାଲିକ ହେଉଛନ୍ତି ବିଜୁ ଜନତା ଦଳର କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି, ସେଇଥିପାଇଁକି ନରେନ୍ଦ୍ର ଶବରଙ୍କୁ ପୋଲିସ ପ୍ରଥମେ ଡାକିକିରି ପୁଣି ଆଉଥରେ ଛାଡ଼ିଦେଲା। ଯଦି 9 ଜଣଙ୍କୁ ଆପଣ ଗିରଫ କଲେ, ନରେନ୍ଦ୍ର ଶବର ବି କରିଛନ୍ତି ଦୁଷ୍କର୍ମ, ତାଙ୍କୁ କ'ଣ ପାଇଁ ଅଟକେଇଲେନି, ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଗଲା ନାହିଁ, ଇଏ ହେଉଛି ଆମ ମୂଳ ପ୍ରଶ୍ନ। କେବଳ ସରକାରୀ ଦଳ ଚାପରେ ୟାକୁ ଛଡ଼ାଗଲା, ଆଉ ଦ୍ୱିତୀୟରେ ଆପଣ ଦେଖନ୍ତୁ ଯାହାକୁ କୁହାଯାଏ ସରକମଷ୍ଟାନ୍ସିଆଲ ଏଭିଡେନ୍ସ, ଯେଉଁମାନେ କୋଉ କଥାରେ ମୁହଁ ଖୋଲନ୍ତି ନାହିଁ। କେବେ ବି ଦିବ୍ୟଶଙ୍କର ମିଶ୍ର କ'ଣ ଜାଣିନଥିଲେ ବିଲୁଆଖାଇ ନଦୀ କୂଳରେ ପଠାରେ ନର୍ସ ନିହାରିକାକୁ କିଭଳି ନିର୍ମମ ହତ୍ୟା କରାଯାଇଛି, ସିଏ କ'ଣ ଜାଣିନଥିଲେ କୁନ୍ଦୁଲିରେ କେଉଁଭଳି ଭାବରେ ଝିଅକୁ ଗଣଦୁଷ୍କର୍ମ ହେଲା, ତାର 6 ମାସ ପରେ ଝିଅ ଆତ୍ମହତ୍ୟା କଲା, ବେବିନାର କ'ଣ ହେଲା ସେ ଜାଣିନାହାନ୍ତି, ଥରଟିଏ ମୁହଁ ଖୋଲିନାହାନ୍ତି କଥାରେ। ଜୁନାଗଡ଼ କଥାରେ କ'ଣ ପାଇଁ ହଠାତ୍ ବାହାରି କହିଲେ ମୁଁ ଏମିତି କଥା ହେଇଗଲି ସେମିତି କଥା ହେଲେ, ଆପଣ ଜୁନାଗଡ଼ର ବିଧାୟକ ହେଇପାରନ୍ତି, ଆପଣ ରାଜ୍ୟର ମନ୍ତ୍ରୀ ମଧ୍ୟ, ସବୁ ଗୃହମନ୍ତ୍ରୀ, ସବୁ ମହିଳାଙ୍କର ସୁରକ୍ଷାର ଦାୟିତ୍ୱ ଆପଣଙ୍କ ପାଖରେ। ଇଏ ଯୋଉ ତତ୍ପରତାର ସହ ମହିଳା କମିଶନ ମଧ୍ୟ ଯାଇକି ସେଇଠି ପହଞ୍ଚିଗଲା, ଦିବ୍ୟଶଙ୍କର ମିଶ୍ର ବିବୃତି ଦେଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ମନରେ ଚୋର ଅଛି, ଆଉ ଚୋରଟା କୋଉଠି ଆମେ ବି ପ୍ରମାଣିତ କରୁଛୁ, ତାଙ୍କର ସମ୍ପୃକ୍ତି କ'ଣ ପ୍ରବୋଧ ରଥ ସାଙ୍ଗେ ସିଏ ସ୍ପଷ୍ଟ କରନ୍ତୁ। ପ୍ରବୋଧ ରଥ କିଏ, ମୁଁ ତ ଆପଣଙ୍କୁ ଦେଖାଉଛି ବିଜୁ ଜନତା ଦଳର ଆଡଭର୍ଟାଇଜମେଣ୍ଟ, ଇଏ ତ ମନଗଢ଼ା କାହାଣୀ ନୁହେଁ, ଯୋଉ ଲୋକକୁ କରିଛନ୍ତି ତାଙ୍କ ଦଳର ମୁଖିଆ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ତାଙ୍କରି ଡ୍ରାଇଭର କରିଛି ଦୁଷ୍କର୍ମ, ପୋଲିସ ତାକୁ ନେଲା ପୁଣି ଛାଡ଼ିଦେଲା, ମାନେ କ'ଣ? ଯେତେବେଳେ 9 ଜଣଙ୍କୁ ଆପଣ ଗିରଫ କରିଛନ୍ତି, ଆଉ ଯିଏ ମେନ୍ ଅଭିଯୁକ୍ତ ତାକୁ କ'ଣ ପାଇଁ ଗିରଫ କରିନାହାନ୍ତି ଚିହ୍ନଟ ହେଲା ପରେ ବି? ମୁଁ ସେ ଭିଡ଼ିଓଟା ଦେଇଦେଉଛି ନା, ବିଜେପି ଦାବି କରୁଛି ଯେ ଦିବ୍ୟଶଙ୍କର ମିଶ୍ର ଏ ପଛର ତାଙ୍କର ଯୋଉ ସମ୍ପୃକ୍ତି ରହିଛି ସେଥିରେ ସ୍ପଷ୍ଟତା ଆଣନ୍ତୁ, ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରନ୍ତୁନି। ଝିଅ ଉପରେ ଦୁର୍ଘଟଣା ଘଟିଛି, ଏ ଝିଅକୁ ନ୍ୟାୟ ମିଳିବା ଦରକାର। ଯେଉଁ କଥା ଆମେ ଆଗରୁ କହିଛୁ ଯେ ଏ ଘଟଣା ତ ବିଲକୁଲ ଘଟିବା କଥା ହିଁ ନୁହଁ, ପୋଲିସର ପ୍ରଶାସନର ଫେଲିଅର ଯୋଗୁଁ ବାରମ୍ବାର ଏଗୁଡ଼ାକ ଘଟୁଛି। ମହିଳାଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାରେ ପୋଲିସ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଘଟଣା ଘଟିସାରିଲା ପରେ ଆପଣ ଚୋରି ହେଇଗଲା ହଠାତ୍ ଚିତ୍କାର କଲେ ବି କିଛି ଲାଭ ନାହିଁ। ଇଏ ସବୁ ସରିଲା ପରେ ସେ ଆସି କହୁଛନ୍ତି ଅପରାଧୀ ଧରା ପଡ଼ିବେ, ଅପରାଧୀ ତ ଆପଣଙ୍କ ଘରେ ଲୁଚିକି ରହିଛନ୍ତି, ଆପଣ ତାଙ୍କୁ ଧରନ୍ତୁ। ସେଇ କଥା ଆମେ କହୁଛୁ ଯେ ଦିବ୍ୟଶଙ୍କର ମିଶ୍ର ଅତି କ୍ଷମତାଶାଳୀ ବ୍ୟକ୍ତି, ସିଏ ନିଜେ ତାଙ୍କ କାର୍ଯ୍ୟକାରୀ ସଭାପତି କଳାହାଣ୍ଡି ଜିଲ୍ଲାର ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଅନ୍ତୁ, ତାଙ୍କ ଡ୍ରାଇଭରକୁ ନେଇକରି ଆତ୍ମସମର୍ପଣ କରିବେ ପୋଲିସ ଆଗରେ, ନିଜର ଅପରାଧକୁ ସ୍ୱୀକାର କରିବେ। ଡ୍ରାଇଭର ଗୋଟେ ଏଭଳିଆ କାମ କରିବ, ତା ପାଇଁ ମାଲିକ କେମିତି ଦାୟୀ? ଆଜ୍ଞା, ସମସ୍ତେ କିଛି ନା କିଛି କାମ କରୁଛନ୍ତି, କିନ୍ତୁ
କ୍ଷମତାର ଅହଙ୍କାରରେ ଶାସକ ଦଳ ଏବଂ ତାଙ୍କର ପରିଚିତ ତାଙ୍କ ଚତୁଃପାର୍ଶ୍ୱର ଯେଉଁ ଲୋକମାନେ ରହୁଛନ୍ତି ସେମାନେ ସାଧାରଣ ଲୋକଙ୍କ ସହିତ କି ଅସଭ୍ୟ ବ୍ୟବହାର କରୁଛନ୍ତି, ଇଏ କେବଳ କ୍ଷମତାର ଅହଙ୍କାର ଯୋଗୁଁ। ମୋତେ କାହିଁ ଲାଗୁନି ଯେ ଇଏ ଯଦି ଶାସକ ଦଳ ସହିତ ୟାଙ୍କର ଲିଙ୍କ ନଥାନ୍ତା ଇଏ ଏଭଳି ଘଟଣା କରୁଥାନ୍ତେ। ଆପଣ ଦେଖନ୍ତୁ ଶାସନର ଅହଙ୍କାର କେଉଁଭଳି ୟାଙ୍କୁ ଗ୍ରାସ କରିଛି। ଆପଣ ଲାଷ୍ଟ 3 ବର୍ଷର ଦୁଷ୍କର୍ମର ଲିଷ୍ଟ ବାହାର କରନ୍ତୁ ଏ ରାଜ୍ୟରେ, ସବୁର କେଉଁଠି ନା କେଉଁଠି ସମ୍ପୃକ୍ତି ବାହାରୁଛି ବିଜୁ ଜନତା ଦଳ ସହିତ। ଏଇ ବିଞ୍ଝାରପୁରରେ ମୁଁ ଦେଖୁଥିଲି କାଲି ଯେ ତାଙ୍କ ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ସିଏ ଗୋଟେ ଝିଅକୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଦୁଷ୍କର୍ମ କରିଛନ୍ତି। ତ ଇଏ ସେମାନେ କେଉଁଠି ନା କେଉଁଠି ଭାବୁଛନ୍ତି ଯେ ସେମାନେ ଖସି ଯାଇପାରିବେ। ଯଦି ସମ୍ପୃକ୍ତି ନଥାନ୍ତା, ଯଦି ଦାୟୀ ନଥାନ୍ତେ ତାଙ୍କର ମାଲିକ, ମୋତେ କୁହନ୍ତୁ ପୋଲିସ ନେଲା ପରେ ପୋଲିସ ଛାଡ଼ିଲା କାହିଁକି? ଇଏ ପୋଲିସକୁ ଆନ୍ସର କରିବାର ଅଛି। ପୋଲିସ ଏବେ କଳାହାଣ୍ଡି SP ଉତ୍ତର ଦିଅନ୍ତୁ ଯେ ନରେନ୍ଦ୍ର ଶବରକୁ ଆପଣ ଅଟକ କଲା ପରେ ତାକୁ ଗିରଫ ନ କରିକିରି ତାକୁ ଛାଡ଼ି କେମିତି ଦେଲେ? ଆଉ 9 ଜଣଙ୍କୁ ଆପଣ ଗିରଫ କରି ରଖିଲେ, ମୁଖ୍ୟ ଅଭିଯୁକ୍ତ ଯିଏ ତାକୁ ଆପଣ ଛାଡ଼ି ଦେଉଛନ୍ତି। ଏବେ ଝିଅ ଆତ୍ମହତ୍ୟା କରିବାର ଧମକ ଦେଉଛି, ଯଦି ସିଏ ଆତ୍ମହତ୍ୟା କରେ ୟା ପାଇଁ କିଏ ଦାୟୀ ହବ? କିଏ ଦାୟୀ ହବ ୟା ପାଇଁ? ବିଲକୁଲ ଦେବେ, ଦବା ଉଚିତ, ଗୃହମନ୍ତ୍ରୀ ଦବା ଉଚିତ। ଶାସକ ଦଳର ଯାହାଙ୍କ ନାଁରେ ଇଏ ସବୁ ହଉଛି ସିଏ ଉତ୍ତର ଦବା ଉଚିତ। ଇଏ ଯୋଉ ଅବ୍ୟବସ୍ଥା ଆମେ ଓଡ଼ିଶାର ମହିଳାମାନଙ୍କ ଉପରେ ଯୋଉ ଘଟଣା ଘଟୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କଷ୍ଟ ହଉଛି, ବାରମ୍ବାର ଘଟଣା ଘଟୁଛି। ପୋଲିସକୁ ଆମେ କହୁଛୁ ଆପଣ ଖାଲି ଡାକିକିରି 5T ଭାଷଣ ଦେଇକିରି ଲୋକଙ୍କୁ ଭ୍ରମିତ କରିପାରିବେନି। ଇଏ କୋଉଟି କୋଉଟିରେ ଆପଣ ନରେନ୍ଦ୍ର ଶବରକୁ ଛାଡ଼ିଦେଲେ? ଟ୍ରାନ୍ସପେରେନ୍ସି ଟ୍ରାନ୍ସପେରେନ୍ସିରେ ଆପଣ ତାକୁ ଛାଡ଼ିଛନ୍ତି? ଜଳ ଜଳ ହେଇକି ଦେଖାଯାଉଛି ସିଏ ଅଭିଯୁକ୍ତ, ଝିଅ ପୀଡ଼ିତା କହୁଛି ସେ ଅଭିଯୁକ୍ତ ଦୁଷ୍କର୍ମ କରିଛି। ତାପରେ ଆପଣ ୟେସ୍ ମୁଁ ଆପଣଙ୍କୁ ପଠାଉଛି ମୋବାଇଲରେ, ମୁଁ ଆପଣଙ୍କୁ ପଠାଉଛି ତା ଭିଡ଼ିଓ ପଠାଉଛି ଲିଙ୍କ। ଝିଅ କହୁଛି ନରେନ୍ଦ୍ର ଶବର ମୁଖ୍ୟ ଅଭିଯୁକ୍ତ, ଆପଣ 9 ଜଣଙ୍କୁ ଅଟକେଇଲେ, ଜଣଙ୍କୁ ଛାଡ଼ିଦେଲେ, ଯୋଉ ମେନ୍ ଲୋକ ମୋତେ ବାଇକ୍ରେ ବସେଇକି ନେଲା, ମୋ ସହିତ ଦୁଷ୍କର୍ମ କଲା, ବାରମ୍ବାର ଫୋନ୍ରେ କଥା ହଉଥିଲା, ମୋର ସନ୍ଦେହ, ସେମାନଙ୍କୁ ଡାକିକି ଆଣିକି ସବୁ ରଚନା କରିଛି, ସେଇ ଲୋକଟାକୁ ଆପଣ ଛାଡ଼ି ଦେଉଛନ୍ତି? ଇଏ କୋଉଟି? 5T ବାହାରେ ଇଏ ଅଛି, ସିଏ ତ କହୁଛନ୍ତିନି ଯେ ମୁଁ ହଉଛି ଅମୁକ, ମୋ ସାଙ୍ଗେ ଏଆଇ ହେଲା, ପୁରା ଡିଟେଲ କହୁଛନ୍ତି। ଶୁଣନ୍ତୁ, ଆପଣ ଆମକୁ ଜେରା କରିବା ଅପେକ୍ଷା ଦୟାକରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଟିକେ ଜେରା କରନ୍ତୁ। ଇଏ ଯୋଉ ଝିଣ୍ଟିକା ମାରିକି ବଣି ପୋଷିବାର କାରବାର ଚାଲିଛି ରାଜ୍ୟ ସରକାରଙ୍କର, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ବଡ଼ ବଡ଼ ଅପରାଧିକ ତତ୍ତ୍ୱ ଖସି ଯାଉଛନ୍ତି, ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଖସି ଯାଉଛନ୍ତି। ଇଏ ଛୋଟିଆ ମୋଟିଆ ଲୋକଙ୍କୁ ଏଠୁ ସେଠୁ ଧରି ଆଣିକିରି ଆପଣ କହିବେ ଆମେ ନ୍ୟାୟ ଦେଇଦେଲୁ, ଇଏ ସ୍ୱୀକାର ହେବ ନାହିଁ।